10 ଟଙ୍କାର ଟ୍ରିପଲ ଲେୟାର ମାସ୍କ କିଣାଗଲା 16 ଟଙ୍କାରେ। ପିପି କିଟ୍ ମଗାଇ ରଖିଲେ ନାହିଁ ରାଜ୍ୟ ସରକାର। ଦିନ ଦିନ ଧରି ଟ୍ରକ ଅଟକି ରହିବା ପରେ ପିପି କିଟ୍ ଓ ମାସ୍କକୁ ଫେରାଇ ଦେଇଥିଲେ ସରକାର। ଏଇଠୁ ଆରମ୍ଭ ହୋଇଥିଲା ବିଭ୍ରାଟର ପ୍ରଥମ ଫର୍ଦ୍ଦ। ଅନେକ ତମ୍ଭି ତୋପାନ ପରେ ସରକାରଙ୍କର କୋଭିଡ୍ ପରିଚାଳନାକୁ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ସୂଚନା ଅଧିକାର ଆଇନରେ ମେ ମାସରେ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। ପ୍ରଶ୍ନ ଥିଲା ଲକ୍ଡାଉନ୍ ସମୟରେ କରୋନା ସମ୍ପର୍କିତ ସାମଗ୍ରୀ କିଣିବା ପାଇଁ ପର୍ଚେଜିଂ କମିଟିର ବୈଠକ କେତେ ଥର କେବେ କେବେ ବସିଥିଲା। ହେମନ୍ତ ଶର୍ମାଙ୍କୁ ପ୍ରୋକ୍ୟୁରମେଣ୍ଟ କମିଟିର ମୁଖ୍ୟ ଭାବେ ନିଯୁକ୍ତି ପାଇଁ କେବେ ନିର୍ଦ୍ଦେଶନାମା ଜାରି ହୋଇଥିଲା। କରୋନା ମୁକାବିଲା ସମ୍ପର୍କିତ ସାମଗ୍ରୀ କେଉଁ କମ୍ପାନୀରୁ କେତେ ପରିମାଣର ଓ କେତେ ଟଙ୍କା ମୂଲ୍ୟରେ କିଣାଗଲା, ହେଲେ ସ୍ୱାସ୍ଥ୍ୟ ବିଭାଗ ଉତ୍ତର ନଦେଇ କହିଲା ଔଷଧ ନିଗମ ତଥ୍ୟ ଦେବ। ଔଷଧ ନିଗମ ମାସ ପରେ ମାସ ସମୟ ଗଡ଼ାଇ ଚାଲିଲା। ତେବେ ତଥ୍ୟ ନ ମିଳିବାରୁ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ପାଖରେ ଆବେଦନ କରିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଅକ୍ଟୋବର 10 ଭିତରେ ତଥ୍ୟ ଦେବାକୁ ପ୍ରଥମ ଅପିଲ କର୍ତ୍ତୃପକ୍ଷ ବା ଔଷଧ ନିଗମର GM ଜନସୂଚନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ତଥାପି ପଚରାଯାଇଥିବା ମୂଳ ପ୍ରଶ୍ନର ଉତ୍ତର ମିଳିନଥିଲା। ମାସକ ପରେ ପୁଣି ଆଉ ଗୋଟେ ଚିଠି ଦେଲେ ଯେ ଆମକୁ ମାସେ ଆହୁରି ଟାଇମ୍ ଦିଆଯାଉ, ଆମେ କୋଭିଡ୍ ପାଇଁ ବ୍ୟସ୍ତ ହେଉଛୁ, ଦେଇପାରୁନୁ। ସେହି ସମୟରେ ଫାଷ୍ଟ ଅପିଲ୍ କଲି। ଫାଷ୍ଟ ଅପିଲ୍ ଅଥରିଟି ଯିଏ ତାଙ୍କ ଚିଫ୍ ଜେନେରାଲ ମ୍ୟାନେଜର, ତାକୁ ଶୁଣାଣି କରିକି ଅର୍ଡ଼ର କଲେ ଯେ ପ୍ରଦୀପ ପ୍ରଧାନଙ୍କୁ ତୁମେ ଯେତେଦିନ ଭିତରେ ଅକ୍ଟୋବର 10 ତାରିଖ ଭିତରେ ତୁମେ ତଥ୍ୟ ଦିଅ। ମୋତେ ଅକ୍ଟୋବର 9ରେ ବର୍ତ୍ତମାନ ତଥ୍ୟ ଦେଇଛନ୍ତି। ମୁଁ ଯେଉଁ ତଥ୍ୟ ମାଗିଥିଲି ସେ ତଥ୍ୟ କିଛି ମୋତେ ଦେଇନାହାନ୍ତି, ଖାଲି ସର୍କୁଲାର ଗୁଡ଼ାକ ଦେଇଛନ୍ତି। ତାଙ୍କର ଯେଉଁ ଏମର୍ଜେନ୍ସି ପର୍ଚେଜିଂ କମିଟି ମିଟିଂ ରେଜୁଲ୍ୟୁସନ୍ ମୋତେ ଦେଲେନି, ପର୍ଚେଜିଂ ଅର୍ଡ଼ର ବି କପି ଦେଇନାହାନ୍ତି, କେଉଁ ଆଇଟମ୍ କାହାଠୁ କିଣିଛୁ କେତେ ଟଙ୍କା ଦେଇଛୁ ତାର ମଧ୍ୟ ବି କିଛି କୌଣସି ତଥ୍ୟ ଦେଇନାହାନ୍ତି। ଏପଟେ ସୂଚନା ଅଧିକାର ଆଇନ ବଳରେ ସରକାରୀ ତଥ୍ୟ ନ ମିଳିବାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। କୋଭିଡ୍ କେଳେଙ୍କାରୀରେ ସରକାରଙ୍କର ମୁଖା ଖୋଲିଯିବା ଫଳରେ ତଥ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଦେଖନ୍ତୁ, ସରକାରୀ ଦଳ ନିଜେ ହିଁ ପିପି ସ୍କାମ୍ରେ ସମ୍ପୃକ୍ତ ରହିଛନ୍ତି। ତାଙ୍କର ବଡ଼ବଡ଼ିଆ ମନ୍ତ୍ରୀ ଅଫିସର ମାନେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମଧ୍ୟ ତାଙ୍କର ହେମନ୍ତ ଶର୍ମା, ସିଧାସଳଖ ତାଙ୍କର ହାତ ତା ଭିତରେ ଅଛି। ପ୍ରୋକ୍ୟୁରମେଣ୍ଟ ହେଡ୍ ତାଙ୍କୁ କରାଯାଇଥିଲା, ବ୍ଲାଙ୍କ ଚେକ୍ ଦେଇକି ତାଙ୍କୁ ପଠାଗଲା। କ'ଣ ଆଣିଲେ କ'ଣ କଲେ ଆମେ ଜାଣିପାରିଲୁନି। ଆଉ ପିପି କିଟ୍ ମାସ୍କରେ ତ ଚଢ଼ା ଦାମ୍ରେ କିଣିଛନ୍ତି। ଏସବୁ କଥା ଲୋକଙ୍କ ଆଗରେ ଅଛି, ଆଉ ଆମେ ଜାଣିଛୁ ଯେ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ୟାକୁ ଲୁଚାଇବା ପାଇଁ ଏବେ ସରକାରୀ ସ୍ତରରେ ଗୋଟେ ଷଡ଼ଯନ୍ତ୍ର ଚାଲୁଛି। ସରକାର ତଥ୍ୟ ଲୁଚାଉଛନ୍ତି, ତା ଅର୍ଥ ହେଉଛି ଯେ ଏଥିରେ ବ୍ୟାପକ କେଳେଙ୍କାରୀ ହେଇଛି, ବ୍ୟାପକ ଦୁର୍ନୀତି ହେଇଛି, ଏବଂ ସେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ କୌଣସି ତଥ୍ୟ ସରକାର ଦେଉନାହାନ୍ତି। କିନ୍ତୁ ସରକାର ମନେ ରଖିବା ଦରକାର, ତଥ୍ୟକୁ ଲୁଚାଇ ରଖିପାରିବେ ନାହିଁ। ତଥ୍ୟ ଆମେ ପାଇବୁ, କୌଣସି ବାଟରେ ପାଇବୁ, ଏବଂ ମୋର ଆଶା ଏବଂ ବିଶ୍ୱାସ ଅଛି ଯେଉଁ ଲୋକାୟୁକ୍ତରେ ଯେଉଁ କେସ୍ ଆମେ କରିଛୁ, ସେ କେସ୍ରେ ନିଶ୍ଚିତ ଭାବରେ ସରକାର ଯେଉଁ ଉତ୍ତର ଦେବେ, ଯାହା ପ୍ରଥମେ ଯାହା ଉତ୍ତର ଦେଇଛନ୍ତି ସେ ଉତ୍ତର ହେଉଛି ଭ୍ରମାତ୍ମକ ଉତ୍ତର, ସେ ଉତ୍ତରକୁ ମୁଁ ଚ୍ୟାଲେଞ୍ଜ କରିବି। ସୂଚନା ଅଧିକାର ଆଇନର ଧାରା 7 ଉପଧାରା 1 ଅନୁସାରେ ତଥ୍ୟ ମଗାଯିବାର 30 ଦିନ ଭିତରେ ତଥ୍ୟ ଦିଆଯିବା କଥା। ଯଦି କେହି ଏଥିରେ ଖିଲାପ କରନ୍ତି, ସୂଚନା କମିଶନଙ୍କ ଆଶ୍ରୟ ନେଇପାରିବେ ସୂଚନା ଅଧିକାର କର୍ମୀ। କରୋନା ପରିଚାଳନାରେ କେଳେଙ୍କାରୀର ଅଭିଯୋଗ ଭିତରେ ଔଷଧ ନିଗମ ତଥ୍ୟ ନଦେବା ଦୁର୍ନୀତି ଅଭିଯୋଗ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ରୋଶନ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।